ଜାଣିଛନ୍ତି ଦର୍ଶକ ବନ୍ଧୁ, ଆଜି ବିବାହ ବନ୍ଧନରେ ଆବଦ୍ଧ ହେଲେ ଅଲିଉଡ୍ ଲୋକପ୍ରିୟ ଏଲିନା ସାମନ୍ତରାୟ। ବାହା ହେଲେ ବଲିଉଡ୍ ଲୋକପ୍ରିୟ ନାୟିକା ଏଲିନା। ସେ ଭୁବନେଶ୍ୱରର ଯୁବ ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଇଣ୍ଡୋନେସିଆ ବାଲିରେ ହିନ୍ଦୁ ରୀତି ପରିବାର ଲୋକଙ୍କ ଉପସ୍ଥିତିରେ ଉଭୟଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ବାହା ହେଲେ ଅଲିଉଡ୍ ଲୋକପ୍ରିୟ ନାୟିକା ଏଲିନା। ସେ ଭୁବନେଶ୍ୱରର ଯୁବ ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଇଣ୍ଡୋନେସିଆ ବାଲିରେ ହିନ୍ଦୁ ରୀତିରେ ପରିବାର ଲୋକଙ୍କ ଉପସ୍ଥିତିରେ ଉଭୟଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଏନେଇ ନିଜେ ଏଲିନା ବାହା ସମୟର ଫଟୋ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ତରଙ୍ଗ ଚ୍ୟାନେଲ ପ୍ରସାରିତ ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ବିଜୟୀନ ଅଲିଉଡ୍ ଏଣ୍ଟ୍ରି ନେଇଥିଲେ ଏଲିନା ସାମନ୍ତରାୟ। ତରଙ୍ଗ ସିନେ ପ୍ରଡକ୍ସନ ପ୍ରଥମ ଓଡ଼ିଆ ଛବି ଇସ୍କ ତୁ ହିଁ ତୁ ଥିଲେ ଏଲିନାଙ୍କର ପ୍ରଥମ ଥିଲା। ଏଥର ଦମଦାର ବିପକ୍ଷରେ ନାୟିକା ଏଲିନା। ଏହାପରେ ଏଲିନା କେତେକ ସିନେମାରେ ସେ ଦେଖା ଦେଇଛନ୍ତି। ସେହି ଫିଲ୍ମଗୁଡ଼ିକ ହେଲା ଜଗା ହାତରେ ପଘା, ଲଭ୍ ଷ୍ଟେସନ, ଅଭୟ, ଆପିଲକି, ଟୋକାଟା ଫସିଗଲା, କାବୁଲା ଭାରଗୁଲା, ଇସ୍କ ପୁଣି ଥରେ, ଝିଅଟା ବିଗିଡ଼ିଗଲା, ପାୱାର, ଦୃଷ୍ଟିକୋଣ, ପ୍ରିହେମ, ତୁମର ସିଏ ମାଲ୍ୟଗିରି, କେମିତିଏ ସମ୍ପର୍କ, ମାଲ ମହୁ ଜୀବନ ମାଟି, ଭାଗ୍ୟବାନ ନା ଗ୍ୟାରେଣ୍ଟି ଆଦି ବହୁତ ସିନେମାରେ ସେ ଅଭିନୟ କରି ଖ୍ୟାତି ନାମ ଅର୍ଜନ କରିଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଲିନା ସାମନ୍ତରାୟ ବର୍ତ୍ତମାନ ତାଙ୍କର ମ୍ୟାରେଜ୍ ହୋଇକି ଆଜିର ସୋଶାଲ ମିଡ଼ିଆରେ ସେ ଫଟୋ ପୋଷ୍ଟ କରୁଛନ୍ତି। ତ ଆମେ ତାକୁ ଶୁଭକାମନା ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛୁ ଓ କଂଗ୍ରାଚୁଲେସନ୍ ମୋ ତରଫରୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ସପୋର୍ଟ କର ଭାଇ। ଗୋଟେ ଛୋଟିଆ ଲାଇକ୍ କଲେ କ'ଣ ସରିଯାଉଛି ଭାଇ?